नमस्कार मणिबसकु स्वागत करछि प्रथम देखबा हेडलाइंस जाजपुर सूचना अधिकार कर्मी गाड़ी उपरकु बोमा माड़ इमान नगर निकट दुर्बृत्तों अटाक सर्वेश्वर बेहुरा गुरुतर चिकित्सा पाई मेडिकल भर्ती पुलिस छानबे बढ़ुच्च कोरोना भय राज्य में 200 ऊपर रोचे संक्रमण हॉटस्पॉट सूरत मुंबई फेरता को नहीं चिंता सतर्क न रहिले बढ़ी पारे विपद डबल मास्क लगेबा उपरे गुरुत्व टीका जोगाणर होइनी पात्र अंतर राज्य स्वास्थ्य सचिवों चिठीर उत्तर रखिले केन्द्र स्वास्थ्य सचिव कहिले टीकार ओडिशा को बाछ विचार अभियोग सत्यता टीका राजनीति नहीं बरसला बीजेपी बीजेडी रे पिटापिटी स्लोगान को नहीं दिगोष्ठी मुथा मरामरी समीर दास पिनाकी मिश्रों उपस्थित रे कंदल महात्मा गांधी का पूरी आगमन शतवार्षिकी समारोह आसला विशृंखलार दृश्य कोरोना काल में बिजुली चोड़क चारिमास व्यवधान में 30 पैसा बढ़ला दर एप्रिल 4 लागू होब वर्धित शुल्क प्रतिवाद रास्ता को ओह्लैला समाजवादी पार्टी एवं तीन दिन पर बढ़ ताती मार्च 31 जलिबो ओडिशा 3-4 डिग्री तापमात्रा वृद्धि पाइबा संभावना गत 24 घंटे किसी स्थान में कालबर्षा के वर्षा जो सामान्य आश्वस्त जाजपुर सूचना अधिकार कर्मी सर्वेश्वर बेहुरा गाड़ी उपरकु बोमामाड़ इमान नगर निकट में दुर्बृत्त मैंने बोमामाड़ करछन्ती तबे एथिरे गाड़ी क्षतिग्रस्त होता बेले सर्वेश्वर बेहुरा गुरुतर आहत होते सांगरे अन्य जने यात्री आहत होती गुरुतर अवस्था सूचना अधिकार कर्मी को अश्विनी हस्पिटाल मेडिकल को स्थानांतर कर तबे बोमामाड़ कारण जमापड़ ना बेले घटना पर दुर्बृत्त मैंने फेरार हो जाते पुलिस पहुंची घटना तदंत जारी रखी तबे संपर्कित अधिक सूचना पई आम सहित जाजपुर फोन लाइन जो प्रतिनिधि परमेश्वर बेहुरा परमेश्वर पूरा घटना किभली थिला एवं वर्तमान जहाँ सूचना रही कि जी अच्छा कि सूचना अधिकार कर्मी सर्वेश्वर बेहुरा वर्तमान ऑस्ट्रेलिया हॉस्पिटल को स्थानांतर कर सूचना आसी अवस्था किभली रही देखो विस्मी गत काली राति 9:30 समय तो इमान नगर रही धर्मशाला अंचल से गोटे अष्टपहरी को जोग देवा जाते सर्वेश्वर बेहुरा जे सूचना अधिकारी कर्मी और ता सहित से बीजेपी जने तुंग नेता रही थे तो सबुठ गुरुत्वपूर्ण कथ हूँ विभिन्न समय जो आके मध्यम अनेक तथ्य से सामना को आनी तो कल रात किसी दुर्बृत्त बोमामाड़ करते अवस्था गुरुतर थी प्रथम धर्मशाला गोष्ठी स्वास्थ्य केन्द्र को अणा जाता है और सेठार जो डाक्तर मैंने अवस्था गुरुतर देखी से कटक स्थानांतरित करते कटक पहुंचला अश्विनी हस्पिटाल रखा जा चिकित्सा कर बामपट देहर बामपट सैड अधिक क्षताक्त हो तो डाक्तर मैंने आशंका रखी थे जहां बाँ हाथ और अन्य किसी जगह पर अधिक आघात होती अश्विनी को ट्रांसफर कर तो वर्तमान सुधा जदि आम कहीपर अवस्था से भल ना अल्प संकटापन्न रही आम पाखे सूचना रही सबुठ गुरुत्वपूर्ण कथ रही जो बारंबार जाजपुर जिले में गोटे मात्र कर्मी जी थे सर्वेश्वर बेहुरा प्रत्येक घटना पर संपूर्ण भाव में नजर रखुते अनेक घटना जो गुड़िक दुर्नीतिर मुखशला पाली से घटना उपुर से पर्दा हटाई सब चेषा करुते तेणु करश्चित भाव में आम कहीपर ए किसी दुर्बृत्तों सहित किसी शासक दल हाथ थे बर्तमान सामना को आसूसी लोक मैंने स्थानीय अंचल से सब कथ शुणा मिलूँ विस्मी परमेश्वर परिवार पक्ष सूचना आस क्या संदेह कर देखो परिवार पक्ष जेहेतु एत बड़ गोटे घटना तांको परिवार सहित घटी जाती तेणुकर से समस्ते वर्तमान किपर भाव में सर्वेश्वर बेहुरा चिकित्सा सठिक ढंग से हम एवं किपर भाव में सठिक चिकित्सा मिलिबो से माने समस्ते व्यस्तता भितर अच्छा तेज इतिमध्ये से परिवार पक्ष कौन सूचना न मिलते भी सीधासख भाव में यह स्पष्ट हो जानेक समय सर्वेश्वर बेहुरा रही मामू भणजा घाई कथा कहतु विभिन्न लघु खनिज संपद हरिलुट कथा कहतु कला पथर हरिलुट कथा कहतु विभिन्न हरिलुट पर्दाफाश करुते जो स्थानीय अंचल जो मफिया रही सक्रिय मफिया जो मान कहने किसी मुस्टिमय लोक जो मैंने रही कार्य हो पारे बोल कि सीधा सड़क स्पष्ट भाव में बारी हो
परमेश्वर आउ गोटे कथा जते बेले आपण मते सूचना दउथिले आरटीआई तथ्य हो मामू भणजा घाई हो अनेक तथ्य को से सामना को आनसिले एभळी स्थिति रे गोटे कथा कहि परिबा कि जते बेले सत कथा कह जिवो तबे तांको पर आक्रमण हबा तबे पुलिस रा प्राथमिक तदंत रे ने कोन जति कबे कार्यनुष्ठान के वाडा जाउछे देखंतु पुलिस वर्तमान सुद्धा कोनोसी प्राथमिक पर्याय रे पहुंचि नै कारण जेहेतु एहा गोटे सूचना अधिकारी कर्मी एवं बीजेपी रो कर्मी उपरे आक्रमण हेइछि ଏହା ଯଦି କୌଣସି ଶାସକ ଦଳର କର୍ମୀ ଉପରେ ହେଇଥାନ୍ତା ତ ନିଶ୍ଚିତ ଭାବରେ ପୋଲିସ ତତ୍ପରତା ସହିତ ଆଗକୁ ଆସିଥାନ୍ତା ଆପଣ ଦେଖନ୍ତୁ ପୂର୍ବରୁ ଯେତେ ବି ଘଟଣା ଘଟିଛି ଧର୍ମଶାଳା ଅଞ୍ଚଳରେ ମାମୁ ଭଣଜା ଘାଇକୁ ବିସ୍ଫୋରକ ମାଧ୍ୟମରେ ଉଡ଼ାଗଲା ହେଲେ ସେଠାରେ ଯେଉଁ ଏଫଆଇଆର ଟି କରାଗଲା ସେ ଏଫଆଇଆର ଟି ଗୋଟେ ଅନ୍ନୋନ୍ ପର୍ସନ ନାଁରେ କରାଗଲା ଠିକ ସମାନ ଭାବରେ ଆମକୁ ମଧ୍ୟ ଜଳ ଜଳ କି ଦେଖାଯାଉଛି ଯେ ଏ ଘଟଣାଟିକି ପୋଲିସ ସେଇ ସଠିକ ଢଙ୍ଗରେ ନବ ଯେମିତି ମାମୁ ଭଣଜା ଘାଇରେ ନେଇଥିଲା କୌଣସି ଆକ୍ୟୁଜ୍ କୁ ଚିହ୍ନି ପାରିବ ନାହିଁ ଅନ୍ନୋନ୍ ପର୍ସନ ଭାବରେ କାହାକୁ ମଧ୍ୟ ଗିରଫ କରିପାରିବ ନାହିଁ ସିଧାସଳଖ ଦେଖାଯାଉଛି କାରଣ ଯାଜପୁର ଜିଲ୍ଲା ବର୍ତ୍ତମାନ ପାଇଁ ଜାଣିଥିବେ ଅନ୍ୟାୟର ଗୋଟେ ଏନ୍ତୁଡ଼ିଶାଳ ପାଲିଟିଛି ପ୍ରତ୍ୟେକଟି ବ୍ଲକ ଏବଂ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଏହା ପରିପୃଷ୍ଟିତ ହେଉଛି ତେଣୁ କରିକି ଯଦି ସର୍ବେଶ୍ୱର ବେହୁରା ଏସବୁର ପର୍ଦ୍ଦାଫାସ କରନ୍ତି ନିଶ୍ଚିତ ଭାବରେ ଶାସକ ଦଳ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଅଙ୍କୁଶ ଉଠିବ ତେଣୁ କରିକି କିପରି ଭାବରେ ତାଙ୍କୁ ରାସ୍ତାରୁ ହଟାଯାଇ ପାରିବ ସେଥିପାଇଁ ଦୁର୍ବୃତ୍ତ ମାନଙ୍କର ଏହା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ମସୁଦା ତେଣୁ କରିକି ନିଶ୍ଚିତ ଭାବରେ ଯାଜପୁର ଏସପି ଆଜି ଆମକୁ କଣ ପ୍ରତିକ୍ରିୟା ଦଉଛନ୍ତି ଏବଂ ଏହା ଉପରେ କଣ ପଦକ୍ଷେପ ଜିଲ୍ଲା ପ୍ରଶାସନ ନଉଛି ତାକୁ ମଧ୍ୟ ଆମେ ଅପେକ୍ଷା କରୁଛୁ ଦେଖିବା ପାଇଁ ତ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସର ଦୃଢ କାର୍ଯ୍ୟାନୁଷ୍ଠାନ ଏଠି ଲୋକମାନେ ଗ୍ରହଣ କରିବା ପାଇଁ ଲୋକମାନେ ମଧ୍ୟ ଦାବି ରଖୁଛନ୍ତି ବିଷ୍ଣୁ ପରମେଶ୍ୱର ଆଉ ଗୋଟେ କଥା ଯେତେବେଳେ ପ୍ରଶ୍ନ ଉଠୁଛି କି ଯାଜପୁରରେ ଆପଣ ମଧ୍ୟ କହୁଛନ୍ତି ଦିନକୁ ଦିନ ଅନେକ ପ୍ରକାର ଯଦି କହିବା କି ଏଭଳି ଚିତ୍ର ସାମ୍ନାକୁ ଆସୁଛି ତେବେ ଏଭଳି ସ୍ଥିତିରେ ସୂଚନା ଅଧିକାର କର୍ମୀ ପରମେଶ୍ୱର କ୍ଷମା କରିବେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଉପରେ ଯେତେବେଳେ ଆକ୍ରମଣ ହୋଇଛି କେଉଁ ନା କେଉଁ ଏଠି ଚିନ୍ତା ବଢ଼ାଉଛି ଯଦି ଜଣେ ସୂଚନା ଅଧିକାର କର୍ମୀ ତାଙ୍କ ଉପରକୁ ଏଭଳି ଭାବରେ ଆକ୍ରମଣ କରାଯାଉଛି ତେବେ ସାଧାରଣ ଲୋକ କେତେ ସୁରକ୍ଷିତ ମନେ କରୁଛନ୍ତି ଦେଖନ୍ତୁ ସାଧାରଣ ଲୋକ କଥା କୁହନ୍ତୁ ବା ଅନେକ ଏବଂ ଛୋଟ ଆଉ ମଧ୍ୟ ସର୍ବେଶ୍ୱର ବେହୁର ସେ ଜଣେ ଉଚ୍ଚକୋଟିର ବ୍ୟକ୍ତି ସମ୍ପନ୍ନ ଥିଲେ ଏବଂ ତାଙ୍କର ଯୋଉ ଆର୍ଟିଆଇ ମାଗିବାର ତଥ୍ୟ ଥିଲା ଏବଂ କେସ୍କୁ ଯୋଉଭଳି ଢଙ୍ଗରେ ହ୍ୟାଣ୍ଡେଲ କରୁଥିଲେ ଯଦି କୌଣସି ଘଟଣାର ସଠିକ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା ପ୍ରଶାସନ ପକ୍ଷରୁ ବା ତଥ୍ୟ ଯଦି ପ୍ରଦାନ କରାଯାଉଥିଲା ସେ ମଧ୍ୟ ଲୋକାୟୁକ୍ତକୁ ଯାଉଥିଲେ ଅନେକ ଘଟଣା ମଧ୍ୟ ଲୋକାୟୁକ୍ତ ମାଧ୍ୟମରେ ଧର୍ମଶାଳା ଅଞ୍ଚଳର ପର୍ଦ୍ଦାଫାସ କରାଯାଇଛି ତ ନିଶ୍ଚିତ ଭାବରେ ଆମେ ଏଠି କହିପାରିବା ଯଦି ଜଣେ ଯିଏ ରହିଛନ୍ତି ସୂଚନା ଅଧିକାରୀ କର୍ମୀ ଉପରକୁ ଆଟାକ୍ ହେଇପାରୁଛି ଆକ୍ରମଣ ହେଇପାରୁଛି ଏବଂ ଜଣେ ବିଜେପିର ତୁଙ୍ଗ ନେତା ଉପରେ ଆକ୍ରମଣ ହେଇପାରୁଛି ତ ନିଶ୍ଚିତ ଭାବରେ ଜଳଜଳ କି ଦେଖାଯାଉଛି ଏଠି ସାଧାରଣ ଲୋକ କୌଣସି ପ୍ରକାର ଭାବରେ ସୁରକ୍ଷିତ ନୁହେଁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ଏ ଘଟଣା ଉପରେ କାହାକୁ କାହାକୁ ଗିରଫ କରୁଛି ନା ଯେପରି ଭାବରେ ଅନ୍ୟ ଘଟଣା ଗୁଡ଼ିକୁ ଚାପି ଦିଆଯାଇଛି ଚାପି ଦିଆଯିବ ତାହା ମଧ୍ୟ ଏସ୍ପିଙ୍କ ଉପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେବାର ଲାଗିଛି କାରଣ ଲୋକମାନେ ମଧ୍ୟ ଗତକାଲି ଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ରଖୁଛନ୍ତି ଯେହେତୁ ବର୍ତ୍ତମାନ କୋଭିଡର ସମୟ ରହିଛି ଧୀରେ ଧୀରେ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ବଢୁଛି ତ ଇତିମଧ୍ୟରେ କିଏ ସେ ଦୁର୍ବୃତ୍ତ ଯିଏ ବୋମା ଫିଙ୍ଗି କରିକି ତିନି ତିନିଟା ବୋମା ଫିଙ୍ଗି କରିକି ଗୋଟେ ଗାଡ଼ିରେ ଚମ୍ପଟ ମାରିକି ପଳେଇଗଲା ଏବଂ ତାକୁ ପୋଲିସ ଧରିବାରେ ସକ୍ଷମ ହେଇପାରିଲାନି ନିହାତରେ ପରମେଶ୍ୱର ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଆପଣ ସମସ୍ତ ସୂଚନା ପାଇଁ ପ୍ରଥମ କଥା ହଉଛି ସେ ଯେତେବେଳେ ଆପଣଙ୍କର ବିଛାଖଣ୍ଡି ପାହାଡ କେସ୍ କରିଥିଲେ ସେଥିରେ ଏନ୍ଜିଟି ଯାଇଥିଲେ ସୁପ୍ରିମକୋର୍ଟ ଯାଇଥିଲେ ଲୋକାୟୁକ୍ତ ମଧ୍ୟ କେସ୍ ହେଇଥିଲା ତାପରେ ଆପଣ ଜାଣିଥିବେ ଯୋଉ ଆପଣଙ୍କର ଯୋଉ ମାମୁ ଭଣଜା ଘାଇ ଯୋଉ କେଲୁ ନଦୀ ଉପରେ ଯୋଉ ହେଇଥିଲା ବମ୍ଟା ବ୍ଲାଷ୍ଟ କରିକି ଉଡାଯାଇଥିଲା ସେ କେସ୍ରେ ମଧ୍ୟ ସ୍ୱୟଂ ପ୍ରଣବ ବଳବନ୍ତ ରାୟ ସେଥିରେ ପାର୍ଟି କରାଯାଇଛି ଏବଂ ସେ ନିଜେ ଇନଭଲ୍ଭ ଅଛନ୍ତି ବୋଲି ପ୍ରାଇମେରୀ ଫାଷ୍ଟ ଏଭିଡେନ୍ସ ଅଛି ପ୍ରମାଣ ଅଛି ସେଥିରେ ଅଛି ଏବଂ ତେଣୁ ମୋଟାମୋଟି ଭାବରେ ସନ୍ଦେହ ଯାଉଛି ଯେ ପ୍ରଣବ ବଳବନ୍ତ ରାୟ ଏବଂ ଏଇ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ମୋଟାମୋଟି ଧରାଯାଉଛି ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ ଯାଜପୁର ଜିଲ୍ଲାପାଳ ଏବଂ ଯୋଉ ଧର୍ମଶାଳା ତହସିଲଦାର ଏବଂ ପଥର ଭିତରେ ଯୋଉ ଗଠବନ୍ଧନ ହେଇଛି ତାର ଗଠବନ୍ଧନର ଗଠବନ୍ଧନ ଫଳରେ ଏମାନଙ୍କ ଭିତରେ ବମିଂ କରାଯାଇଛି ଏବଂ ଏହାକୁ ପ୍ରଣବ ବଳବନ୍ତ ରାୟ ଆମେ ଯାହା ଅନୁମାନ କରୁଛୁ ପ୍ରଣବ ବଳବନ୍ତ ରାୟ ଏଇ ଯୋଉ ପ୍ରକାର ବମିଂର ଯୋଉ ଷଡ଼ଯନ୍ତ୍ର କରିଥାଇ ପାରନ୍ତି ବୋଲି ଆମର ସନ୍ଦେହ ହେଉଛି ତ ବର୍ତ୍ତମାନ ଅଧିକ ଆଲୋଚନା କରିବା ଆମ ସହିତ କଟକ ଅଶ୍ୱିନୀ ହସ୍ପିଟାଲ ସମ୍ମୁଖରେ ଯୋଡ଼ି ଜଣା ପ୍ରତିନିଧି ଇମ୍ରାନ ଖାନ ଇମ୍ରାନ ଯାହା ସୂଚନା ରହିଛି କି
जाजपुर सूचना अधिकार कर्मी सर्वेश्वर बेहुरा गाड़ी उपरकु बोमामाड़ जहाँ सूचना आम पाखे आगुरी अच्छी आरटीआई तथ्य हो मामू भणजा घाई एभली अनेक कथा को सब सामना को आनी था यही स्थित आक्रमण हो तेज आप प्रथम कहतु कि अवस्था बर्तमान किभ रही देखते विस्पी आप जानते जाजपुर जिलार जनाशुना और सुप्रसिद्ध सूचना अधिकार कर्मी सर्वेश्वर बेहरा जेहतु गत काली रात उपरको बोमा माड़ कर किसी दुर्वृत्त मैंने तीन तीन टी बोमा कार उपरको पकड़े जेहतु अवस्था गुरुतर होता धर्मशाला एक हस्पिटाल भर्ती कराइला कटक एसीबी हस्पिटाल स्थानांतर कराला कि अवस्था सठिक न लगे पुणी कटक अश्विनी हस्पिटाल भर्ती कराइल बर्तमान से अश्विनी हस्पिटाल ट्रमा केयर में भर्ती होती चिकित्सा चलती जो कथा बर्तमान कहुच्छे जेहेतु से अनेक दुर्नीतिर पर्दाफाश करते से डंकारी पहाड़ कथा कहतु बिछाखंडी पहाड़ कथा कहतु बा धर्मशाला जो प्रसिद्ध मामू भणजा घाई ब्लास्टिंग कथा कहतु से अनेक दुर्नीति भ्रष्टाचार को सामना करुले अनेक दुर्नीति भ्रष्टाचार को लोकलोचन को आने लोक आयुक्त पाखक जाते एन जी टी पाखक जाते कोर्ट द्वारस्थ होते सर्वसम्मुखें जो दुर्नीति भ्रष्टाचार चलती से पर्दाफाश करते तार से मुखा खोलते तो तेनाली बर्तमान जेहतु भाव में आक्रमण कर केरब अभिजुक्त मान पुलिस प्रश्न रोचे अंपटे स्वास्थ्यावस्था जेहतु बर्तमान चिकित्सा चलती आम सहित पुअंटा सीधा सड़क आलोचना करवा जेहतु बर्तमान के अवस्था के चिकित्सा बर्तमान चलती बापा तो अच्छा ट्रमा सेन्टर एवं आडमिट होती कल रात आसिक भल कंडीशन अच्छे नॉर्मल अच्छा तथापि कथबार्ता ये करूना कि किसी कहना शुक रही दुर्वृत्त मैंने आक्रमण करपा आप अनेक पर्दाफाश करते दुर्नीति भ्रष्टाचार को ये भाव में आक्रमण करते लगे जेहतु अवस्था बर्तमान से चिकित्सा चलती भितर को तो कमी कौन रहा आगामी समय स्थित आगामी समय आज कहीहब ना पूर्व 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 आप देखि बापा लड़े थी आपंकर मामू भणजा घाई हो कि डंकारी पहाड़ हो कि सारई पहाड़ हो दुर्नीति विरोध में बापा लड़े करुले बिछाखंडी पहाड़ हो कि से सबूर राग सुजाई निश्चित भाव में कौटना कौटी जो रही अवस्था बर्तमान चलती जो कहुच्छे विस्मी जो बर्तमान जो रही स्वास्थ्यावस्था जेहतु बर्तमान पुह प्रतिक्रिया दूसरे जेहेतु चिकित्सा बर्तमान चलती अश्विनी ट्रमा केयर में जेहेतु जानते आप अनेक दुर्नीतिर भ्रष्टाचार पर्दाफाश करते मुखा खोलुले जेहेतु जानते जो दुर्वृत्त मैंने बर्तमान आक्रमण करते कौटना कौटी जे रही से मानकर मुखा जो सत्य मुखा रही ताद खोली जाता से आसिक जो सामना को आसुले जेहेतु आप जानते अनेक राजनैतिक व्यक्ति से सामिल हो पारती कहीं जो शासक दल दबदबा रही है तार से पर्दाफाश करुले सहित जो दुर्नीति भ्रष्टाचार होता तार से मुखा खोलुले से जाजपुर जिले में और अनेक तथ्य से सामना को आते से लोकायुक्त को लेकिन जाते अनेक जो माइन्स होता जो माफिया मैंने से मुखा से सतमुखा खोलिकी एन जी टी पाखक जाते लोकायुक्त अनेक मामला को लेकिन से लोकलोचन को आनीति भ्रष्टाचार से पर्दाफाश करते निहत भाव में कोटे कोटि आक्रोशमूलक भाव में आक्रमण कर जो दुर्वृत्त मैंने आसिक जो काली रात बोमा कार उपरको पकड़ जेहतु स्वास्थ्यावस्था जेहतु गुरुतर होता और प्रथम से धर्मशाला एक हस्पिटाल भर्ती करणिकी कटक अश्विनी हस्पिटाल भर्ती कर चिकित्सा चलती जेहतु ए सबू पर आम कह चिकित्सा जेहतु बर्तमान चलती पुओं सहित आम पुणि थोड़े आलोचना करवा जे बर्तमान जो चिकित्सा चलती चिकित्सा केमती कौन अवस्था केमती रही स्वास्थ्यावस्था एवं ठीक अच्छी डॉक्टर आसवे चेकअप लगे बोमा माड़े का बापा हाथ देह गोड़ भितर सब काच विष बहुत टॉक्सिक ये गुड़ा बॉडी भितर अच्छी एवं भी तो कौन सर्जरी फर्जरी बाहर कराला जाकि बापा डायबिटीज भी रोज सब डॉक्टर आसे चेकअप करा कौन हम सहीटा डॉक्टर कहला पर आम देख जानते आप बापा अनेक दुर्नीति प्रदाफाश करते अनेक समय से सत्य घटना को सामने कौन थे कौ मैंने आक्रमण कर पारती किसी अनुमान कर जो मान विरुद्ध बापा लड़े करते जो मान दुर्नीति को सामना को सब आणती बापा विगत दिन मानक भी बापा बहुत बहुत दुर्नीति के सामना को आनी से मानक रोषर शिकार हो पारिथ बापा आम अनुमान करुचु
ଲାଗୁଛି କି ଯୋଉ ମାନେ ଅଭିଯୁକ୍ତ ବର୍ତ୍ତମାନ ଅଛନ୍ତି ସେମାନଙ୍କୁ ଧରିବାରେ ପୋଲିସ ସଫଳ ହବ? ଲାଗୁଛି କି ଆପଣଙ୍କୁ ଯେତେବେଳେ ପୋଲିସ ତଦନ୍ତ କରିବ ଜାଣିପାରିଲାନି ପୋଲିସ ଯେ ଏଭଳି ଭାବରେ ଜଣେ ନମ୍ବର ବିହୀନ ଗାଡ଼ିରେ ଆସିଲେ, ପଲ୍ସର୍ରେ ଆସିଲେ, ବୋମା ପକେଇକି ପଡ଼ିଲେ, ଫେରାର ହେଇଗଲେ, ତାଙ୍କୁ ପୋଲିସ ଧରିପାରିବ କି ଗିରଫ କରିପାରିବ ବିଶ୍ୱାସ ହେଉଛି? ବିଶ୍ୱାସ ତ ପୋଲିସ ଉପରେ ଏବେ ବି ଆମର କିଛି ଇଏ ବି ଜଣାନାହିଁ କି କାଲି କାର୍ ଉପରେ ବି ସେ ଇଏ କଲେ ଯେ କିଛି ବି ପୋଲିସ ଆକ୍ସନ ବି ଏପର୍ଯ୍ୟନ୍ତ ନେଇନାହାନ୍ତି। କ'ଣ ହବ ଆଗାମୀ ଦିନରେ ପୋଲିସର ଆଭିମୁଖ୍ୟ ଆମେ ଦେଖିଲେ ଇଏ କରିବୁ, କିନ୍ତୁ ପୋଲିସ ଉପରେ ଏବେ ବି ଆମର ଠିକ୍ ଇଏ ହେଇନି ଏପର୍ଯ୍ୟନ୍ତ, ଯେ ଆମର ପୂର୍ବରୁ ବି ଆମ ଜୀବନ ଉପରେ ବିପଦ ଥିଲା ବୋଲି ଆମେ ଜାଣିଥିଲୁ, ତା ବାଦ ବି ଆମକୁ କିଛି ଇଏ କରିନଥିଲେ। ଘଟଣା ଘଟିଗଲା ପରେ ଆଉ ଇଏ ହେବାର କ'ଣ ଅଛି? ବିଶେଷ ଆପଣ ଶୁଣିଥିବେ, ସେ ସୂଚନା ଅଧିକାର କର୍ମୀ ହୁଅନ୍ତୁ ବା ସାମ୍ବାଦିକମାନେ ହୁଅନ୍ତୁ, ଯେଉଁମାନେ ଏଇ ଯେଉଁ ସତ୍ୟ ଘଟଣାକୁ ସାମ୍ନାକୁ ଯେତେବେଳେ ଆଣନ୍ତି, ଯେତେବେଳେ ସେମାନେ ଲୋକଲୋଚନକୁ ଆଣନ୍ତି, ଦୁର୍ନୀତି ଓ ଭ୍ରଷ୍ଟାଚାରର ପର୍ଦ୍ଦାଫାସ କରନ୍ତି, ସେମାନଙ୍କ ମୁଖା ଖୋଲନ୍ତି, କେଉଁଠି ନା କେଉଁଠି ଆକ୍ରୋଶମୂଳକ ଭାବରେ ସେ ମାଫିଆମାନେ ହୁଅନ୍ତୁ ବା ଶାସକ ଦଳର ଯେଉଁ ନେତା ମନ୍ତ୍ରୀ ବିଧାୟକ ସେମାନେ ହୁଅନ୍ତୁ, କେଉଁଠି ନା କେଉଁଠି ସେମାନେ ଗୁଣ୍ଡା ଲଗାଇକି ବା ଦୁର୍ବୃତ୍ତମାନଙ୍କୁ ହାତରେ ରଖିକି ସେମାନେ ଆକ୍ରମଣ କରାଉଛନ୍ତି, କେବେ ସାମ୍ବାଦିକମାନଙ୍କ ଉପରେ, କେବେ ସୂଚନା ଅଧିକାର କର୍ମୀମାନଙ୍କ ଉପରେ। ତ ଏଭଳି ଭାବରେ ଯେହେତୁ ତାଙ୍କ ପୁଅଙ୍କର ପ୍ରତିକ୍ରିୟା ଆମେ ନଥିଲୁ, ଯେହେତୁ ତାଙ୍କ ହାତ ଗୋଳ ସବୁଥିରେ କାଚ ପଶିଯାଇଥିଲା ଯେଉଁ ବୋମା ପକାଇବା ପରେ, ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା, ଯେହେତୁ ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି, ସ୍ଥିତିରେ ସୁଧାର ଆସିଲାଣି, ତଥାପି ଚିକିତ୍ସା ତାଙ୍କର ଚାଲିଛି ଆଗାମୀ ସମୟରେ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଦୁର୍ବୃତ୍ତମାନେ ରହିଛନ୍ତି, ତାଙ୍କୁ ପୋଲିସ କେବେ ଧରିବାରେ ସଫଳ ହେଉଛି? କାହିଁକି ଯେହେତୁ ତାଙ୍କ ପୁଅ ଯାହା ପ୍ରତିକ୍ରିୟା ବର୍ତ୍ତମାନ ଦେଉଥିଲେ କି ତାଙ୍କ ଜୀବନ ପ୍ରତି ୟା ପୂର୍ବରୁ ମଧ୍ୟ ବିପଦ ଥିଲା, ସେ ଅନେକ ସମୟରେ ମଧ୍ୟ କହି ଆସୁଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେଉଁ କହିପାରିବା ପୋଲିସ ଆକୁ ଢିଲା ଭାବରେ ଗ୍ରହଣ କରିଥିଲା, ଯାହା ଫଳରେ କି ଏଭଳି ଭାବରେ ଘଟଣା ଘଟିଛି। ନିହାତି ଭାବରେ ଦେଖିବାକୁ ବାକି ରହିଲା କେବେ ପୋଲିସ ସେ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚି ପାରୁଛି, ଏବଂ ଯେଉଁ ଯେଉଁମାନେ ୟା ଭିତରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବାର କେବେ ପୋଲିସ ସଫଳ ହେଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ବିସ୍ମି କହିପାରିବା, ଯଦି ଅନ୍ୟାୟ ବିରୋଧରେ ଲଢ଼ିବା ଆମର ଭୁଲ ହୁଏ ତ ଆମେ ସେ ଭୁଲ କରିବା, କାହିଁକି ନା ଏଭଳି କହୁଥିବା ସର୍ବେଶ୍ୱର ବେହୁରାଙ୍କ ଉପରେ ଯେଉଁଭଳି ଭାବରେ ବୋମାମାଡ଼ ହେଉଛି, କେଉଁଠି ନା କେଉଁଠି ଏହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ସତ କହିବା କେଉଁଠି ନା କେଉଁଠି ତାଙ୍କ ଉପରେ ମହଙ୍ଗା ପଡ଼ିଛି, କାହିଁକି ନା ସେଠାକାର ରାଜନୀତି ଏଭଳି ଏକ ରାଜନୀତି ଭାବରେ ମୋଡ଼ ନେଉଛି, କାହିଁକି ନା କେଉଁଠି ନା କେଉଁଠି ସତ ସେ କହିଛନ୍ତି। RTI ତଥ୍ୟ ହେଉ, ମାମୁଁ ଭଣଜା ଘାଇ ହେଉ, ଅନେକ ତଥ୍ୟକୁ ସେ ସାମ୍ନାକୁ ଆଣିଛନ୍ତି, ଯେଉଁଥିପାଇଁ କି ତାଙ୍କ ଉପରେ ଆଜି ଆକ୍ରମଣ ହେଉଛି। ଦେଖାଯାଉ, ଆମେ ମଧ୍ୟ କାମନା କରୁଛେ କି ତାଙ୍କ ଦେହ ଯଥାଶୀଘ୍ର ଭଲ ହୋଇଯାଉ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣ ସମସ୍ତ ସୂଚନା ପାଇଁ। ତେବେ ଏଭଳି ସ୍ଥିତିରେ ଓଡ଼ିଶାରେ ରାଜନୈତିକ ହିଂସା ଉପରମୁହାଁ ବୋଲି ଯାହା ଟ୍ୱିଟ୍ କରି ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହା। ସେ ଲେଖିଛନ୍ତି, ନେତା ଓ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଉପରେ ଯାଜପୁର ଜିଲ୍ଲାର ଧର୍ମଶାଳାଠାରେ ରାଜନୈତିକ ଉଦ୍ଦେଶ୍ୟ ରଖି ବୋମାମାଡ଼ ଖବର ଶୁଣି ମୁଁ ବିବ୍ରତ। ତେବେ DGPଙ୍କୁ ଅନୁରୋଧ, ତୁରନ୍ତ ହସ୍ତକ୍ଷେପ କରି ଦୁର୍ବୃତ୍ତମାନଙ୍କୁ ଗିରଫ କରନ୍ତୁ ବୋଲି ଲେଖାଶ୍ରୀ ସାମନ୍ତ ସିଂହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବଢ଼ୁଛି ସଂକ୍ରମଣ, ବଢ଼ୁଛି ଭୟ, ରାଜ୍ୟରେ 200 ଉପରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ରାଜ୍ୟରେ 210 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ କ୍ୱାରେଣ୍ଟାଇନ୍ରୁ 124 ହୋଇଥିବା ବେଳେ ଲୋକାଲ କେସ୍ ରହିଛି 86। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 51 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 23, କଟକରୁ 19, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ଷ୍ଟେଟ୍ ପୁଲ୍ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟା 3,39,904 ପହଞ୍ଚିଛି। ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଗତକାଲି ଝାରସୁଗୁଡ଼ାର ଏକ ଇଞ୍ଜିନିୟରିଂ ସ୍କୁଲର 21 ଛାତ୍ର ଏବଂ ଅଧ୍ୟାପକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଅନ୍ୟପଟେ ରାଜଧାନୀରେ କରୋନା କଟକଣା ଜୋରଦାର କରାଯାଇଛି। ମାସ୍କ ପିନ୍ଧା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ଭିଡ଼ କଲେ ଦୋକାନ ସିଲ୍ ହେବ ବୋଲି କହିଛନ୍ତି BMC କମିଶନର। ଟିକା ଯୋଗାଣରେ ରାଜ୍ୟକୁ ବାଛ ବିଚାର ଅଭିଯୋଗର ସତ୍ୟତା ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଲେଖିଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତଥ୍ୟ ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲେଖିଛନ୍ତି, ଟିକା ଯୋଗାଣ ମାମଲାରେ ଓଡ଼ିଶାକୁ ପାତ୍ରଅନ୍ତର କରାଯାଇନି। ଏ ହେଉଛି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ରାଜ୍ୟ ସରକାରଙ୍କୁ ଚିଠି। ଏଥିରେ ରାଜେଶ ଭୂଷଣ ଲେଖିଛନ୍ତି, 27 ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ 34,46,760 ଡୋଜ୍ ଟିକା ଆସିଛି, ଯେଉଁଥିରୁ 21,67,956 ଲୋକଙ୍କୁ 22,97,431 ଡୋଜ୍ ଦିଆସରିଛି। ବାକି 11,49,329 ଡୋଜ୍ ଓଡ଼ିଶା ପାଖରେ ଅଛି। ପ୍ରତିଦିନ ଟିକାକରଣର ସମୀକ୍ଷା କରାଯାଉଥିବା ବେଳେ ଗତ 3 ଦିନ ଭିତରେ
ରାଜ୍ୟରେ 2,07,229 ଲୋକଙ୍କୁ ଟିକା ଦିଆଯାଇଛି। ଏହି ହିସାବରେ ଦେଖିଲେ ଦିନକୁ 69,079 ଲୋକଙ୍କୁ ଟିକା ଦିଆଯାଉଛି, ତେବେ ରାଜ୍ୟକୁ ପୁଣି 5,48,250 ଡୋଜ୍ ଟିକା ମାର୍ଚ୍ଚ 28 ତାରିଖ ସୁଦ୍ଧା ପହଞ୍ଚିବ ବୋଲି ମଧ୍ୟ ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏଥିସହିତ ରାଜ୍ୟ ସରକାର ଆଣିଥିବା ପାତର ଅନ୍ତର ଅଭିଯୋଗରେ କୌଣସି ସତ୍ୟତା ନଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତେବେ 26 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପିକେ ମହାପାତ୍ର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଲେଖିଥିଲେ ଟିକା ଯୋଗାଣରେ ବାଛ ବିଚାର କରାନଯାଉ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଟିକାକୁ ନେଇ ଏଭଳି ରାଜନୀତି କରାଯିବା ପ୍ରସଙ୍ଗରେ ବର୍ଷିଛି ବିଜେପି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ସଚିବଙ୍କ ଭଳି ନୁହେଁ, ବରଂ ଜଣେ ରାଜନେତାଙ୍କ ଭଳି ଭାଷାରେ କେନ୍ଦ୍ରକୁ ଚିଠି ଲେଖିଥିବା ଅଭିଯୋଗ କରିଛି ବିଜେପି। ସେ ତୁରନ୍ତ ଏଭଳି ଚିଠି ଲେଖିଥିବା କାରଣରୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରନ୍ତୁ, ଯାହାଦ୍ୱାରା ଓଡ଼ିଶାରେ ଲୋକ ଅଧିକା ଟିକା ପାଇପାରିବେ। ଆପଣଙ୍କ ପାଖରେ 70 ଲକ୍ଷ ଟିକା ଅଛି, ଆପଣ ଦିଅନ୍ତୁ। ଆପଣଙ୍କୁ କୌଣସି ଜାଗାରେ କୁହାଯାଇନି ଦିନକୁ 70,000 ଦେବେ ବା 2 ଲକ୍ଷ ଦେବେ, ଆପଣ 3 ଲକ୍ଷ ବି ଦେଇପାରିବେ। ଆପଣଙ୍କ ପାଖରେ ଯେତେ କାପାସିଟି ଆପଣ ଦେଇପାରିବେ। କେନ୍ଦ୍ର ସରକାର ଆପଣଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ଯେତେ ଦରକାର ଆମେ ସେତେ ଯୋଗେଇବୁ। ଏ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ କଥା ହେବା ସହିତ ଓଡ଼ିଶା ପାଇଁ ଟିକାର ଅଭାବ ନଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପଦାରେ ପଡ଼ିଲା ବିଜେଡି କଳି, ସ୍ଲୋଗାନକୁ ନେଇ ଦୁଇ ଗୋଷ୍ଠୀ ମୁଥ ମରାମରି। ସମୀର ଦାସ, ପିନାକୀ ମିଶ୍ରଙ୍କ ଉପସ୍ଥିତିରେ ଦଳୀୟ କର୍ମୀ ପିଟାପିଟି ହୋଇଥିବା ଦେଖିବାକୁ ମିଳିଛି। ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନ ଶତବାର୍ଷିକୀ ସମାରୋହ ବେଳେ ସାମ୍ନାକୁ ଆସିଛି ବିଜେଡି ଦଳର ବିଶୃଙ୍ଖଳାର ଦୃଶ୍ୟ। ପୁରୀ ବିଜେଡିରେ ପିଟାପିଟି, ଗାନ୍ଧି ଶତବାର୍ଷିକୀ ସମାରୋହରେ ହିଂସା, ମନ୍ତ୍ରୀ ସାଂସଦଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପୁରୀ ବିଜେଡି ସଭାରେ ସ୍ଲୋଗାନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, ମୁଥ ମରାମରି। ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ଚାଲିଥିଲା ଏସବୁ। ଅବସର ଥିଲା ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକୀ ସମାରୋହ। ଏଠାରେ ସ୍ଲୋଗାନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ବିଶୃଙ୍ଖଳା। ପରସ୍ପର ମଧ୍ୟରେ ହୋଇଥିଲେ ମୁଥ ମରାମରି। କାହାର ସ୍ଲୋଗାନ ପଡ଼ିପାରିବନି, ଏବଂ ତାପରେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା, ଏବଂ ତାପରେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା, ଏବଂ ତାପରେ ଶୃଙ୍ଖଳାର ସହିତ ଆମର ଶୋଭାଯାତ୍ରା ଜାରି ରହିଲା। କିନ୍ତୁ ବିଜେଡିର ନାଇଁ, ମୁଁ ସେମିତି ଭାବରେ ମୁଁ ନଜରକୁ ଆଣିପାରିନି। ଆମେ ସେ ଦୀପ ପ୍ରଜ୍ୱଳନ କରିବା ପାଇଁ ସେପଟେ ଟିକେ ଆମେ ସାଂସଦ ଏବଂ ମୁଁ ମହେଶ୍ୱର ବାବୁ ଆମେ ସେପଟେ ବ୍ୟସ୍ତ ଥିଲୁ। ଆଉ ଟିକେ କାହାର ପାଟିତୁଣ୍ଡ ସ୍ଲୋଗାନ ଏମିତି ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ କଲି। ମୁଁ କହିଲି ଯେ ଏଠି କେବଳ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଅଛି, ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ କେବଳ ଜୟ ପଡ଼ିବ, ଅନ୍ୟକୁ ଅନୁରୋଧ କରୁଛୁ ନ ଦେବା ପାଇଁ। ସାଙ୍ଗେ ସାଙ୍ଗେ ଶାନ୍ତ ବାତାବରଣ ଆସିଲା ଏବଂ ଶୋଭା କାର୍ଯ୍ୟ ଯେମିତି ଚାଲିବା କଥା ଚାଲିଲା। ଏଇ ତ କିଛି ଗଣ୍ଡଗୋଳ ହେଇନି, ଗଣ୍ଡଗୋଳ କାହିଁ ହେବ? ଅତ୍ୟଧିକ ଲୋକ ହେଇଥିଲେ, ତା ଭିତରେ ପେଲାପିଲି ହଉଥିଲେ, ପେଲାପିଲି ଭିତରେ ଯାହା ଭୁଲ କଥା କୌଣସି ଧାରା ଦିଏନି। ସେଠି କେବଳ ଭାରତ ମାତା କି ଜୟ ଏବଂ ମହାତ୍ମା ଗାନ୍ଧୀକି ଜୟରେ ନାରା ଦିଆ ହଉଥିଲା। ତେବେ କାହିଁ ମୁଥ କାହିଁ ଉଠିଲା? କୌଣସି ଜାଗାରେ ମୁଥ ବେଚ କଥା କିଛି ନାହିଁ। ଆରେ ଗହଳି ହେଇଛି, ପେଲିଲେ ସମସ୍ତେ ବାହାରିବେ। ମନ୍ତ୍ରୀ ସମୀର ରଞ୍ଜନ ଦାସ, ସାଂସଦ ପିନାକୀ ମିଶ୍ରଙ୍କ ଉପସ୍ଥିତିରେ ଏପରି ବିଶୃଙ୍ଖଳା ଘଟିଛି। ଏବେ ପ୍ରଶ୍ନ ଉଠୁଛି, ନେତୃତ୍ୱ ଉପସ୍ଥିତ ଥିବାବେଳେ କେମିତି ବିଗିଡ଼ିଲା ସ୍ଥିତି? ସ୍ଲୋଗାନକୁ ନେଇ କାହିଁକି ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ? ଯଦିଓ ସମୀର ଦାସ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିଥିଲେ, ତଥାପି ଥମି ନଥିଲା ସ୍ଥିତି। ମୁଁ ଦେଖି ନାହିଁ କିଛି ନାହିଁ, ଗହଳି ବହୁତ ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ, ଗହଳି ଭିତରେ ଯଦି କ'ଣ ଠେଲା ବେଳେ ହେଇଥିବ ମୋ ଦୃଷ୍ଟିକୁ ଆସି ନାହିଁ, ମୁଁ ତାକୁ ସରିଲା ପରେ ଦେଖିବି। ଗଣ୍ଡଗୋଳ ନେଇ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି କହିଛନ୍ତି ସେ ଜାଣିନାହାନ୍ତି। ତେବେ ଯାହା ବି ହେଉ, ଏଭଳି ଗଣ୍ଡଗୋଳ ପୁରୀ ବିଜେଡି ନେତୃତ୍ୱ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଆଗକୁ ପିପିଲି ଉପନିର୍ବାଚନ, ଜିଲ୍ଲାରେ ଏଭଳି ସ୍ଥିତି ଉପନିର୍ବାଚନକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମସ୍ତ ଅନୁଛି ବ୍ରେକ୍ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ ନ୍ୟୁଜ। ନମସ୍କାର।